ଦେୱାନୀ କାର୍ଯ୍ୟବିଧି ସଂହିତା, କୋଡ୍ ଅଫ୍ ସିଭିଲ୍ ପ୍ରୋସିଜର, 1908ର ଧାରା 148 ଏ ଅନୁଯାୟୀ କ୍ୟାଭିଏଟ୍। କ୍ୟାଭିଏଟ୍ ହେଉଛି ଅଦାଲତରେ ଦାଖଲ କରାଯାଉଥିବା ଏକ ସତର୍କତାମୂଳକ ଆବେଦନ। ଏହା ମାଧ୍ୟମରେ ଜଣେ ବ୍ୟକ୍ତି ଅଦାଲତଙ୍କୁ ଅନୁରୋଧ କରନ୍ତି ଯେ ତାଙ୍କ ପକ୍ଷ ନ ଶୁଣି ଅପରପକ୍ଷଙ୍କୁ କୌଣସି ଏକପାଖିଆ, ଏକ୍ସ ପାର୍ଟ ଆଦେଶ ବା ସ୍ଥଗିତାଦେଶ, ଷ୍ଟେ ଅର୍ଡର ବା ଇଞ୍ଜଙ୍କସନ୍ ପ୍ରଦାନ ନ କରାଯାଉ। କ୍ୟାଭିଏଟ୍ର ଉଦ୍ଦେଶ୍ୟ ଓ ମହତ୍ତ୍ୱ: ଏକପାଖିଆ ଆଦେଶ ରୋକିବା। ବିପକ୍ଷ ପକ୍ଷ କୋର୍ଟରେ କୌଣସି ନୂତନ ମୋକଦ୍ଦମା, ଆବେଦନ କିମ୍ବା ଆପିଲ ଦାୟର କରି ହଠାତ୍ ଅନ୍ତରୀଣ ସ୍ଥଗିତାଦେଶ, ଇଣ୍ଟରିମ୍ ଇଞ୍ଜଙ୍କସନ୍ ନେଇଯିବାର ଆଶଙ୍କା ଥିଲେ ଏହା ସୁରକ୍ଷା ଦିଏ। ଶୁଣାଣିର ଅଧିକାର, ରାଇଟ୍ ଅଫ୍ ହିୟରିଂ। କ୍ୟାଭିଏଟ୍ ଦାଖଲ ହୋଇଥିଲେ କୋର୍ଟ କୌଣସି ନିର୍ଦ୍ଦେଶ ଦେବା ପୂର୍ବରୁ କ୍ୟାଭିଏଟର, କ୍ୟାଭିଏଟରଙ୍କୁ ନୋଟିସ୍ ଦେବା ଏବଂ ତାଙ୍କ ଯୁକ୍ତି ଶୁଣିବା ବାଧ୍ୟତାମୂଳକ। ମୁଖ୍ୟ ବୈଶିଷ୍ଟ୍ୟ ଓ ନିୟମାବଳୀ। କିଏ ଦାଖଲ କରିପାରିବେ? ଯେକୌଣସି ବ୍ୟକ୍ତି ଯାହାଙ୍କର କୌଣସି ସମ୍ପତ୍ତି ବା ବିବାଦରେ ସ୍ୱାର୍ଥ ରହିଛି ଏବଂ ଯାହାଙ୍କ ବିରୋଧରେ ଆଗକୁ କୋର୍ଟରେ କେସ୍ ବା ଆବେଦନ ହେବାର ସମ୍ଭାବନା ଅଛି। କେଉଁଠାରେ ଦାୟର ହୁଏ? ଜିଲ୍ଲା court, district court, civil court, civil ଜଜ୍ କୋର୍ଟସ୍, ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ, ଟ୍ରିବ୍ୟୁନାଲ କିମ୍ବା ସୁପ୍ରିମକୋର୍ଟରେ। ସମୟସୀମା, ଭାଲିଡିଟି। ଦାଖଲ ତାରିଖଠାରୁ ଏହା ମାତ୍ର 90 ଦିନ, 90 ଡେଜ୍ ପର୍ଯ୍ୟନ୍ତ ବୈଧ ରହେ। 90 ଦିନ ପରେ ବିବାଦ ଜାରି ରହିଥିଲେ ପୁନର୍ବାର ନୂତନ କ୍ୟାଭିଏଟ୍ ଦାୟର କରିବାକୁ ପଡ଼ିଥାଏ। ବିପକ୍ଷଙ୍କୁ ନୋଟିସ୍। କ୍ୟାଭିଏଟ୍ ଦାଖଲ କରିବା ପରେ ଆଶଙ୍କା ଥିବା ବିପକ୍ଷ ପାର୍ଟି, ଏକ୍ସପେକ୍ଟେଡ୍ ଆପ୍ଲିକାଣ୍ଟ, ପ୍ଲେଣ୍ଟିଫଙ୍କ ନିକଟକୁ ରେଜିଷ୍ଟ୍ରି ଡାକ, ଆର୍ପାଡ୍, ସ୍ପିଡ୍ ପୋଷ୍ଟ ଯୋଗେ କ୍ୟାଭିଏଟ୍ର କପି ପଠାଇବା ଏବଂ ଏହାର ରସିଦ କୋର୍ଟରେ ସଂଲଗ୍ନ କରିବା ବାଧ୍ୟତାମୂଳକ। କ୍ୟାଭିଏଟ୍ ଆବେଦନର ପ୍ରାରୂପ, କାଭିଏଟ୍ ପେଟିସନ ଫର୍ମାଟ୍, ଷ୍ଟ୍ରକ୍ଚର। କୋର୍ଟଙ୍କ ନାମ, ଯେଉଁ ଅଦାଲତରେ ଦାୟର ହେଉଛି, ଯଥା in the court of district judge by High Court of Orissa। Caveat number, court office ଦ୍ୱାରା ପ୍ରଦତ୍ତ। ପକ୍ଷଙ୍କ ବିବରଣୀ, କ୍ୟାଭିଏଟର, କ୍ୟାଭିଏଟର ବା ଆବେଦନକାରୀଙ୍କ ନାମ, ଠିକଣା। ସମ୍ଭାବ୍ୟ ବିପକ୍ଷ, ଅପୋଜିଟ୍ ପାର୍ଟି ବା ଏକ୍ସପେକ୍ଟେଡ୍ ପେଟିସନର ଙ୍କ ନାମ, ଠିକଣା। ବିବାଦର ବିବରଣୀ, ସବଜେକ୍ଟ ମ୍ୟାଟର, କେଉଁ ସମ୍ପତ୍ତି, ପୂର୍ବ ମୋକଦ୍ଦମା ନମ୍ବର କିମ୍ବା ଆଦେଶ ବିରୋଧରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରାଯାଉଛି। ପ୍ରାର୍ଥନା, ପ୍ରେୟର କ୍ଲଜ୍। କ୍ୟାଭିଏଟରଙ୍କୁ ନୋଟିସ୍ ନ ଦେଇ ଏବଂ ତାଙ୍କ ପକ୍ଷ ନ ଶୁଣି କୌଣସି ଅନ୍ତରୀଣ ଆଦେଶ ପାରିତ ନ କରିବା ପାଇଁ ପ୍ରାର୍ଥନା। ସତ୍ୟପାଠ, ଆଫିଡାଭିଟ୍ ଓ ଓକାଲତନାମା, ବାକାଲତନାମା। ଆବେଦନ ସହିତ ଅଫିଡେଭିଟ୍ ଏବଂ ଆଇନଜୀବୀଙ୍କ ଓକାଲତନାମା ସଂଲଗ୍ନ ହୁଏ।